सडन तीन दिन हम खाली कहते कि मत डर लगुच मत डर लगुच खाली डरुले बहुत जोर तलूक भी ताला पकेक बापा मान ना तल गेट ताला पकेक भी साहस कर गले मत डाकिले सांगे मुझे भावली थट्टा करते सी बहुत साहसी बहुत बाहर पिला तथा भी कहले ना धुन मत सत्य डर लगुच तुम सांगे आस मत धरिकी नहीं गले हाथ ताला पकईक आसिले रात्रि भी बाथरूम उठला बेल भी मत डाकबे मुझे सहित बाथरूम भितर पर्यटन भी जाए खाली मत डर लगुच कहले तीन दिन ते मफिस आसला बेलू लंडा हो जाती मुझे कहली एमती कौन पर लंडा हो जाइ ना गोटे नुआ एक्सपेरिमेंट करुच नुआ भिड बनैर अच्छी आमती चुट्टी फुटी एमती नहीं कि बोधे रिजन अलग किसी से भूलवाई कि मतलब कहले मुझे देखी पड़ी कारण से मो जानते लंग हेयर मतलब बहुत पसंद मुझे रामचंद्र बोली कहे लंबा चुट्टी कि मोबाइल तो सी भगवान थे मतलब न पचारिक चुट्टी काटा कथा नुह कि कौन पाई चुट्टी काटी मत कहले कहले माँ को किसी कहबन कि माँ को जड़ेबन माँ जो बड़े देखने निजे भिडर से माँ को भी सही कथा कहले कि चुट्टी एक्सपेरिमेंट ये एमती काटिदेसी बोली दुनिया जानी जे मो भल पाए कौन ताकू अधिका भल पाए मत कहीं के मोट अधिका सपोर्ट के झील स्वप्न देखुले कि मोदे धरीदे से निजक भाग्य बोली भावुले स्वयं भगवान को मो पाई के मैंने कोऑपरेटिव दुनिया एमती मनीष के देखनी के नुह मत सपोर्ट करते मोर सब विषय जान ला ସାଙ୍ଗରେ ବସି ଖାଇଲେ ଆମେ ଦି ଜଣ ସାଙ୍ଗ ହେଇକି ମନ୍ଦିର ବି ଯାଇଥିଲୁ ଶ୍ରାବଣ ମାସ ପ୍ରଥମ ସୋମବାର ଥିଲା ମନ୍ଦିର ବି ଯାଇକି ଆଇଲେ ଆଶ୍ରମକୁ କିଏ ଲୋକ ଆସିଥିଲେ ମତେ କହିଲେ ତମକୁ ଛାଡିକି ଯିବାକୁ ଇଚ୍ଛା ହଉନି ମୁଁ କହିଲି ନାଇଁ ଆଶ୍ରମ କାମ ଆଗ ଆଗ କିଏ ଆସିଛନ୍ତି ଯାଇକି ଦେଖିକି ଆସ ମୁଁ ନିଜେ ପଠେଇଲି ମୁଁ କହିଲି ମୁଁ ଏଠି ଖାଇବା ବନେଇକି ରଖୁଛି ଆଶ୍ରମ ବି ଯୋଉ ଯାଇଥିଲେ ଅଳ୍ପ ସମୟ ରହିକି ମୋ ନାଁ କହିକି ପଳେଇ ଆସିଛନ୍ତି କି ନାଇଁ ସେ ଘରେ ଏକୁଟିଆ ଥିବ ତାକୁ ଭଲ ଲାଗୁନଥିବ ମୁଁ ଯାଉଛି ତମେ ତ ଭାଇ ଜାଣିଛ ବାହାଘର ପରେ ସଂସାରିକ କଥା ଆସିକି ମତେ କହିଲେ ବହୁତ ଗେଲା କଲେ କହିଲେ ଧନ ତମେ ଖୁସିରେ ଅଛ ତ ମୁଁ କହିଲି ବହୁତ ଖୁସିରେ ଅଛି ନା ତମେ କେବେ କାନ୍ଦିବନି ତ ମୁଁ କହିଲି ନା ମୋ ମୁଣ୍ଡ ଛୁଇଁ କହିଲେ ମୋ ଦେହ ଛୁଇଁ କହିଲେ ଧନ ତମେ କାନ୍ଦିବନି ମୁଁ ତମକୁ ବହୁତ ଭଲ ପାଏ ଯେ ବହୁତ ଭଲ ପାଏ କହିଲି ମୁଁ ଜାଣିନି ତମେ ମତେ ଭଲ ପାଅ ବୋଲି ମତେ କହିଲେ ନାଇଁ ତମେ କେବେ କାନ୍ଦିବନି ତମେ ହଉଛି ଘରର ଲକ୍ଷ୍ମୀ ଜାଣିଛ ନା ତମେ ପ୍ଲିଜ୍ ମତେ କଥା ଦିଅ ତମେ କେବେ କାନ୍ଦିବନି ମତେ ମୁଣ୍ଡ ଛୁଆଇଙ୍କି କହିଲେ କହିଲେ ତମ ରୁହ ମୁଁ ଦେଖିପାରୁନି ମୋ ଦେହ ଛୁଆ ମୋ ମୁଣ୍ଡ ଛୁଆ ମୋତେ ସବୁବେଳେ କ'ଣ ମତେ ଏମିତି ଦେହ ଛୁଆ ହେଉଛି ମୁଣ୍ଡ ଛୁଆ ହେଉଛି ରୁହ ମାଆ ଅଛନ୍ତି କହୁଛି ଅତି ଗୋଟେ ବେକାରୀ ଥିଲା ସେଇଠୁ ପୁଣି କହିଲେ କହିଲେ ନାଇଁ ପୁଣି ମତେ କୁଣ୍ଢେଇକି ଗଲେ କହିଲେ ଗଲେ ତମକୁ ଚିହ୍ନ ତମକୁ ବହୁତ ଭଲ ପାଏ ତମକୁ କାହିଁକି ଛାଡ଼ିବାକୁ ଇଚ୍ଛା ହେଉନି ଏମିତି ଖାଲି ବହୁତ ଭଲ ପାଇବା ଦେଲେ କାଲି ଖରାବେଳେ ବି ହସ ଖୁସି ହେଇକି ଫିଲ୍ମ ଦେଖିକି ଦୁଇ ଜଣ ଯାକ ଶୋଇଲୁ କହିଲେ ଗୋଡ଼ ବିନ୍ଧୁଛି ତାଙ୍କ ଗୋଡ଼ ଚିପିଦେଲି ତାଙ୍କୁ ମୁଁ କହିଲି ମୁଣ୍ଡ ବିନ୍ଧୁଛି ମୁଣ୍ଡ ଚିପିଦେଲି ଆଉଁସି ଦେଲି ଯାହା ହାତ ସବୁ ମୁଡ଼ି ମାଡ଼ିଦେଲି ମୋ କୋଳରେ ମୁଣ୍ଡ ରଖିକି ମତେ ମୁଁ ଗୋଟେ ଓଏଲ୍ଏମ୍ ପାଇଁ ଲାଷ୍ଟ ଡେଟ୍ ଥିଲା ମୋର ଆପ୍ଲାଏ କରିବାର ଥିଲା ସାଇବର କ୍ୟାମ୍ପ ଯିବାର ଥିଲା ସେ କହିଲେ ମୁଁ ଟିକେ ଶୋଇପଡ଼େ ଆମେ ଉଠିକି ଯିବା ଯେତେବେଳେ ସନ୍ଧ୍ୟାବେଳେ ଉଠିଲେ ମୁଁ କହିଲି ତମେ ଚାରିଟା ବେଳେ କହିଥିଲ ସାଢେ ପାଞ୍ଚଟା ହେଲାଣି ଯିବାନି କି ବହୁତ ଜୋରେ ରାଗିଗଲେ ବିନା କାରଣରେ ତାଙ୍କ ମାନେ ତାଙ୍କ ଇଣ୍ଟେନସନ୍ ହେଇଥିଲା କି ମତେ ରାଗିକି ମୋଠୁ ମାନେ ମତେ ଦୂରେଇ ଦେବେ ଆଉ ତାଙ୍କ ଦିମାଗରେ କ'ଣ ଚାଲିଥିଲା ଆଉ ବହୁତ ଜୋରେ ରାଗିଲେ ମୋ ଉପରେ ଯାଆନ୍ତେନି କି ଆଉ ତମର ଆପ୍ଲାଏ କରିବାର ଅଛି ନକଲେ କ'ଣ ହବ ଏମିତି ଏମିତି କହିକି ରାଗିଲୁ ବୋଲେ ତୁ ରାଗୁଛ କ'ଣ ନଣ୍ଡା ହେଇଯାଇଛ ବୋଲି ମୁଣ୍ଡଟା ବେଶୀ ଜୋରେ ଗରମ ହେଇଯାଉଛି କି ପୁରା ଗେହ୍ଲେଇକି କହିକି ହସିଦେଲି ତାପରେ ମୁଁ ବସିଛି ତାପରେ ଓଏଲ୍ଏମ୍ର ଯୋଉ ଯୋଉ କ୍ରାଇଟେରିଆ ଇଲିଜିବିଲିଟି ଥିଲା ଦେଖୁ ଦେଖୁ ତା ଦେହରେ ସୋସିଆଲ ୱାର୍କର ଗୋଟେ ପାଇଲି ମୁଁ କହିଲି ଏଥର ଗୋଟେ ସୋସିଆଲ ୱାର୍କ ଅଛି ତା ଦେହରେ ଡେଜିଗ୍ନେସନ୍ ଏଇଆ ଅଛି ଆଉ ଭଲ ସାଲାରି ବି ଅଛି ଦି ବର୍ଷ ଏତିକି କହିଛି ସଡନ୍ ଫାୟାର ହେଇଗଲେ ସେଇ ଜିନିଷଟା ଯେମିତି ଝଗଡ଼ା ହେଇନପାରିଲା ଏଇ ଜିନିଷରେ ପୁଣି ଫାୟାର ହେଇଗଲେ କହିଲେ ଆଉ ମୁଁ ସମସ୍ତଙ୍କ ଉପରେ ବୋଝ ହେଇଗଲିଣି ମତେ ମାନେ ବହୁତ ଦୟା କଲଣି ଘରର ରେସ୍ପନ୍ସିବିଲିଟି ବହୁତ ଉଠିଲା ଏମିତି ଜାଣିଶୁଣି ମୁଁ କହିଲି ମୁଁ କେତେବେଳେ ତମକୁ ଏମିତି କହିଛି କି ମୁଁ ଉଠଉଛି ଇଏ କରୁଛି ଆମେ ବହୁତ ଖୁସିରେ ଅଛି ଆମେ ସବୁବେଳେ ଏମିତି ଖୁସିରେ ରହିବା ମୁଁ ଥିବା ଯାକେ ତମେ କେବେ କିଛି ବି ଚିନ୍ତା କରିବନି ତାକୁ ବହୁତ ବୁଝେଇଲି ଯେମିତି ଏ ଘରକୁ ମୁଁ ତାପରେ ଯେମିତି ସେ ଶାନ୍ତ ନହେଲେ ମୁଁ ପଳେଇ ଆସିଲି ଏ ଘରକୁ ମୁଁ କହିଲି ତମକୁ ଖାଇବାକୁ ଡାକିଲି ମୋର ଆଗ ଖାଇବୁ ଚାଲ ତମ ଭୋକ ହେବନି ଖାଇବେନି ବୋଲି ମନା ବି କଲେ ମୁଁ ଏପଟରେ ଆସିକି ଲୁଗାପଟା ଭଙ୍ଗାଭଙ୍ଗି କରୁଛି ମୋର କାମ ମୁଁ କରୁଛି ପୁଣି ଏ ଘରକୁ ଆସିଲେ ମୁଁ ହାତ ଧୋଇଲେ କହିଲେ ନନା ମୁଁ ତମକୁ ଖୁସି ଦେଇପାରୁନି ମୁଁ ତମେ କାହିଁ ସେମିତି ଭାବୁଛି ମୁଁ ତମ ସହିତ ବହୁତ ଖୁସିରେ ଅଛି ନନ ମୁଁ ବହୁତ ଭଲ ପାଉଛି ଆଉ ତମେ ତମ ମମିକି ଡାକିକି ଏଠୁ ପଳା ବୋଲେ ମୁଁ ପାଗଳ ହେଇଯାଇଛ ନା କ'ଣ ନାଇଁ ତମେ ତମ ମମିକି ଡାକ ତମକୁ ଆସିକି ଏଠି ନେଇଯାଆନ୍ତୁ ତମେ ଆଉ ଏଇଠି ରୁହନି ତମେ ପଳାଅ ଏଇଠୁ
ମୁଁ ବି ଆଶ୍ଚର୍ଯ୍ୟ ହେଲି ଏମିତି ତମ ଇଚ୍ଛା କେତେବେଳେ କ'ଣ ମୋତେ ବାହା ହେଇକି ନେଇ ଆସ ଇଚ୍ଛା ବୋଲେ କହିବ ପଳେ ମୁଁ କାହିଁ ଯିବି ମୁଁ ବାହା ହେଇକି ଆଇଛି ମାନେ ମୁଁ ଏଇଠି ତମ ସାଙ୍ଗେ ନ ରହିଲେ ବି ମୋ ବାପା ମାଆଙ୍କ ସାଙ୍ଗେ ରହିବି ମୋ ବାପା ମାଆ କାଲି ଆସନ୍ତୁ ମୁଁ ତାଙ୍କୁ ନେଇକି ଜର୍ଜିଆ କଥା ଯିବି ମୁଁ ଆଉ ଗଲିନି ତାଙ୍କ କଥା ଭୁଲେଇଦେଲି ପୁଣି ମୋ କାମ କଲି ସେଠୁ ପ୍ୟାଣ୍ଟ ସାର୍ଟ ବାହାର କରି ପିନ୍ଧିକି କୁଆଡ଼େ ବାହାରିଲି ମୁଁ ସେଠୁ ପ୍ୟାଣ୍ଟ ସାର୍ଟ ଛଡ଼ିକି ରଖିଦେଲି ମୁଁ ତମେ କୁଆଡ଼େ ଯାଉଛୁ କୁଆଡ଼େ ବି ଯାଇପାରିବନି ନା କହିଲେ କି ମୁଁ ଯାଉଛି ଏଠି ବୁଲିବାକୁ ଯାଉଛି ବୁଲିକି ଆସିବି ମୁଁ କହିଲି ତମେ ଜାଣିନ କି ରାତିରେ ମୁଁ ଏକୁଟିଆ ରହିପାରେନି ମୋତେ ଡର ଲାଗେ ବୋଲି ତମେ କେମିତି ପୁଣି ବାହାରିକି ପଳେଇବ ବୋଲି କହୁଛ ତମକୁ ଯଦି ଡର ଲାଗୁଛି ତମେ ତମର ପଳାଅ କୁଆଡ଼େ ତମେ ତମର ପଳାଅ ମୋତେ ମୋ ବାଟରେ ଯିବାକୁ ଦିଅ ମାନେ ଏମିତି ଏତେ ଜୋର ଏବେ ମୋ ଆଖି ସାମ୍ନାରେ ତମେ ପଳାଅ ଦିନରେ ଏତେ ଭଲ ପାଇଲେ ହଠାତ୍ ଏମିତି ରିଆକ୍ସନ୍ ମୁଁ ବି କିଛି ବୁଝିପାରିଲି ନା ମୋତେ ଏତେ ଖରାପ ଲାଗିଲା ପ୍ରଥମ ଥର ପାଇଁ ସେ ମୋତେ ପଳାଅ ବୋଲି କହିଲେ ଏମିତି ମୋତେ ବହୁତ ଜୋର ବାଧିଲା ମୁଁ ସେଇଥିପାଇଁ ମୁଁ ଆଗ ବାହାରି ଆସିଲି।